ନମସ୍କାର ଦର୍ଶକ ବନ୍ଧୁ, 40 ବର୍ଷ ପରେ ବିରଳ ସଂଯୋଗ, ଏହି ତିନି ରାଶିଙ୍କ ଉପରେ ଟଙ୍କା ବର୍ଷା ହେବ। ମେଷ ରାଶି, ମଙ୍ଗଳ ଗ୍ରହଙ୍କ ରାଶିର ପରିବର୍ତ୍ତନ ହେତୁ ମେଷ ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଶୁଭ ବୋଲି ପ୍ରମାଣିତ ହେବ। ମଙ୍ଗଳ ଦଶମ ଗୃହରେ ଗମନାଗମନ କରିବେ। ଆକସ୍ମିକ ଧନ ଲାଭ ହେବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ବେଶ୍ ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ବ୍ୟବସାୟରେ ଅଭିବୃଦ୍ଧି ଘଟିବା ସହିତ ଚାକିରିରେ ପଦୋନ୍ନତି ହେବ। ସମାଜରେ ସମ୍ମାନ ବୃଦ୍ଧି ପାଇବ ଏବଂ ଆୟର ନୂତନ ରାସ୍ତା ଖୋଲାଯିବ। ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ପତ୍ନୀଙ୍କ ସହିତ ସମୟ ଅତିବାହିତ କରିବେ। ବିଛା ରାଶି, କନ୍ୟା ରାଶିରେ ମଙ୍ଗଳ ଗ୍ରହଙ୍କ ଗୋଚର ବିଛା ରାଶିରେ ସକାରାତ୍ମକ ପ୍ରଭାବ ପକାଇବ। ସାହସ ଏବଂ ପରାକ୍ରମ ଭାବ ବୃଦ୍ଧି ପାଇବ। ପାରିବାରିକ ଜୀବନ ସୁଖମୟ ହେବ। କାର୍ଯ୍ୟକ୍ଷେତ୍ରରେ ବଡ଼ ଉପଲବ୍ଧି ହାସଲ କରିବେ। ପରିବାର ଲୋକଙ୍କଠାରୁ ସମର୍ଥନ ମିଳିବ। ବ୍ୟବସାୟରେ ଲାଭବାନ ହେବା ସହିତ ବିଦେଶ ଯାତ୍ରାର ସୁଯୋଗ ବି ରହିଛି। ଏଥି ସହିତ ଦୀର୍ଘ ଦିନ ଧରି ବାକି ଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଧନୁ ରାଶି, ମଙ୍ଗଳ ଗ୍ରହର ରାଶିର ପରିବର୍ତ୍ତନ ଧନୁ ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ଏହି ରାଶିର ବ୍ୟକ୍ତିଙ୍କୁ ଅପ୍ରତ୍ୟାଶିତ ଧନ ଲାଭବାନ ହେବ। ବାକି ଥିବା ଟଙ୍କା ମଧ୍ୟ ମିଳିବ।